ମୁଁ ତ ପରିବେଶ ବିଷୟରେ ଆଉ କ୍ଲାଇମେଟ୍ ଚେଞ୍ଜ ବିଷୟରେ ମୁଁ ବହୁତ ବାର କହିଛି, ବହୁତ ବିଷୟ ପାର୍ଲାମେଣ୍ଟରେ ବି କହିଛି, ଏଠି ମଧ୍ୟ ମୁଁ ଟ୍ୱିଟର୍ରେ କରେ। ଏଇଟା ଯେଉଁଟା ହେଇଛି, ଏଇଟା ଫରେଷ୍ଟ ଫାୟାର ଯେଉଁ ହେଉଛି, ତା'ର କାହିଁକି ହେଲା କାହିଁକି ହେଲା ସେଇଟାକୁ ଷ୍ଟଡି କରିବା ପାଇଁ ପଡ଼ିବ। ବେଳେବେଳେ ବହୁତ ଖରା ହେଲେ ବି ହୁଏ, ବହୁତ ଜାଗାରେ ହୁଏ। ମୁଁ ଯେତେବେଳେ ଥିଲି ସିମଲାରେ ସେତେବେଳେ ବି ମୁଁ ଦେଖିଛି, କିନ୍ତୁ ଏଇଟା କ'ଣ ପାଇଁ ହେଇଛି ଏଇଟା ଦେଖିବାକୁ ପଡ଼ିବ। କାରଣ ତା'ର ଯେଉଁ ଇମ୍ପାକ୍ଟଟା ସେଇଟା ବହୁତ କେବଳ ପ୍ରାଣୀମାନଙ୍କ ଉପରେ କିମ୍ବା ୱାଇଲ୍ଡ ଲାଇଫ୍ ଉପରେ ନୁହଁ, ନେଚର ଉପରେ ବି ପଡ଼ିପାରେ। ତେଣୁ ସେଇଟାକୁ ଷ୍ଟଡି କରିବା ବହୁତ ଦରକାର, ଆଉ କେଉଁ ଯୋଗୁଁ ହେଲା ସେଇଟାକୁ ଦୂର କରିବା ପାଇଁ ଫ୍ୟୁଚର୍ରେ ଆମକୁ ସଜାଗ ରଖିବା। ଏବେ ତ ଯାଇଛନ୍ତି ଟିମ୍, ତାକୁ ଷ୍ଟଡି କରୁଛନ୍ତି, ପୁରା ଷ୍ଟଡି କରିଲେ ପିକ୍ଚର୍ଟା ଆସିପାରିବ। ଜନ ଅନସ୍ତନ୍ତ ଆସିବା ମାନେ ସ୍ୱାଭାବିକ, କାହିଁକିନା ତାଙ୍କର ଜଙ୍ଗଲ ଥିଲା। କିନ୍ତୁ ଏଭଳିଆ ଯଦି ପ୍ରକୃତିରେ ବେଳେବେଳେ ବି ହୁଏ, ପ୍ରକୃତି ଯୋଗୁଁ ବି ବେଳେବେଳେ ଫରେଷ୍ଟ ଫାୟାର ହୁଏ, ଆଉ ଫରେଷ୍ଟ ଫାୟାରରୁ ବଞ୍ଚିବା ପାଇଁ କି ପ୍ରକାର ପ୍ରୟାସ କରାଯିବା କଥା ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଛନ୍ତି। ତେଣୁ ସେଇ ଉପାୟରେ ଏବେ ସେଇଟାକୁ କରିବା ପାଇଁ ଚେଷ୍ଟା ଚାଲିଛି। ପୁରା ପିକ୍ଚର୍ ଆସିଲେ ହିଁ କହି ଜଣାପଡ଼ିବ କ'ଣ ପାଇଁ ଏଇଟା।